ଇଏ ହେଉଛି ନରେନ୍ଦ୍ର ଚଷା ସାହିର ଲକ୍ଷ୍ମୀ ପୂଜା। ଯାହା ହଉ, ଭଗବାନଙ୍କ କୃପାରୁ ଠିକ୍ଠାକ୍ରେ କାର୍ଯ୍ୟକ୍ରମ ଚାଲି ରହୁଛି। ଏବେ ଅନ୍ନଭୋଗ ବାଣ୍ଟନର ପ୍ରସ୍ତୁତି ଚାଲୁଅଛି। ଏବେ ଅନ୍ନପ୍ରସାଦ ବନା ହେଉଛି, ପ୍ରାୟ ସରିବ ପ୍ରାୟ ହେଲାନି। ଇଏ ହେଉଛି ଆମର କାକା, ଯିଏ ରୋଷେଇଆ, ଆଉ ଇଏ ହେଉଛି ଦଦା, ସେକେଣ୍ଡ ରୋଷେଇଆ। ଏଠାରେ ଶାଗର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲୁଅଛି। ଆମର ମେନ୍ ରୋଷେଇଆ ଦଦା ଯିଏ ବୃନ୍ଦାବନ ସାହୁ ଅଛନ୍ତି, ଆଉ ମୋର କାକା ଯିଏ ପରଶୁରାମ ବିଶ୍ୱାଳ ସେକେଣ୍ଡ ରୋଷେଇଆ ଅଛନ୍ତି। ଶାଗର ପ୍ରସ୍ତୁତି ଚାଲୁଅଛି। ଅଲରେଡ଼ି ଡାଲି ଅଲରେଡ଼ି ପ୍ରସ୍ତୁତ ହେଇସାରିଛି ନେ। ଡାଲି, ଭାତ ଆଉ ଶାଗ। ଆଉ ଏଇଟାରେ କ'ଣ ଅଛି? ଖଟା, ଆମ୍ବୁଲ ଖଟା ପ୍ରସ୍ତୁତ ହେଉଛି। ଏବେ ଚାଲନ୍ତୁ ଟିକେ ଆମ ରୋଷେଇଆ ମହାଶୟକୁ ଟିକେ ପଚାରିବା, କେମିତି ଚାଲିଛି କାର୍ଯ୍ୟକ୍ରମ। ଦାଦା, କାର୍ଯ୍ୟକ୍ରମ କେମିତି ଚାଲିଛି? ଆମର କାର୍ଯ୍ୟକ୍ରମ ଭଲ ଚାଲିଛି, ରୋଷେଇ ବାସେଇ ଚାଲିଛି। ଆପଣଙ୍କର କମିଟିର କେତେ ଜଣଙ୍କ ରୋଷେଇର ବ୍ୟବସ୍ଥା ହେଇଛି ମାନେ? ଆମର କମିଟିର ତଥାପି 40, 400 କେତେ। 400? ହଁ। ଏବେ ହବ ବର୍ଷ କମ୍ ହବନି ନା? ହଁ, ଅଧିକା ହବ, ଟିକେ କମ୍। କାର୍ଯ୍ୟକ୍ରମ କେତେବେଳେ ରହିଛି ମାନେ ବଣ୍ଟନର? ବର୍ତ୍ତମାନ କେତେ ବାଜିଲା କି ଏଇଟା? ଏ 3, 3:30 ଭିତରେ ହେଇଯିବ ଆଉ। ଆଚ୍ଛା, ମାନେ ସରିବା ଉପରେ ରହିଲାଣି ନା? ସରିଲାଣି। ସରିବାର ଅଛି। ଆଉ ଆମର ଯିଏ ମେନ୍ ରୋଷେଇ ଅଛନ୍ତି, ମୋର ଯିଏ କାକା ପରଶୁରାମ ବିଶ୍ୱାଳ, କ'ଣ କେମିତି ପ୍ରସ୍ତୁତି ଚାଲିଛି ଟିକେ କହିବେ। ଭଲ ଚାଲିଛି ରୋଷେଇଆ, ସବୁ ତ ହେଇଗଲା, ଆଉ ଅଧା ଘଣ୍ଟା ପରେ ଖାନା ପିନା ହେଇଯିବ ଆଉ। ଆଚ୍ଛା, ଶୁଣିଲେ ତ, ଆଉ ଅଧା ଘଣ୍ଟା ପରେ ଖିଆପିଆ ଷ୍ଟାର୍ଟ ହେଇଯିବ। ଏବେ ଯାଉ ଦେଖିବା ଏଇଟା ଆମର କମିଟି ମେମ୍ବର କ'ଣ କ'ଣ କରୁଛନ୍ତି ଏ ଭିତରେ। ହେଲା, ଏବେ ଆମର କମିଟି ପିଲା ସବୁ ଏଠି ଆରାମ କରୁଛନ୍ତି। ଆମର ମାଲୁ ବାବୁ ଯିଏ ଚୌକିରେ ବସିଛନ୍ତି, ଆଉ ବବଲୁ ବାବୁ ଯିଏ ସାଇଡ଼ରେ ଠିଆ ହେଇ ହସୁଛନ୍ତି, ଆଉ ଏଠି ରାଜା ସାହୁ ଖଲିରେ କ'ଣଟା ପବନ ଧମକି ହେଉଛନ୍ତି ବୋଧେ। ଏଇ ଗରମ ଫରମ ହେଉଛି ବୋଧେ। କୁଲର ଫୁଲର ନାହିଁ ତାଙ୍କ ଦେଖୁ, ଆଜବେଷ୍ଟରେ ପଙ୍ଖା ଫଙ୍କା କିଛି ନାହିଁ ଏଇଠି, ସେଥିପାଇଁ ଖଲିରେ କାମ ଚଳାଉଛନ୍ତି। ଆଉ ଶଙ୍କର ସାହୁ କ'ଣ ମୋବାଇଲରେ ବୋଧେ କାହା ପାଖକୁ ଏମର୍ଜେନ୍ସି କଲ୍ ଫଲ୍ ଲଗାଉଛନ୍ତି ବୋଧେ। ଆଉ ଆମର ଯିଏ ପ୍ରେସିଡେଣ୍ଟ, ଯିଏ ଟଙ୍କଧର ସାହୁ, ତାଙ୍କ କ'ଣ ଅପରେଟିଂ ବୋଧେ କରୁଛନ୍ତି, ମୋବାଇଲରେ ବୋଧେ ଗୀତ ଫିତ ବଜାଉଛନ୍ତି। ଆଉ ଆପଣଙ୍କର ଆୟୋଜନ କେମିତି ଚାଲିଛି କମିଟିରେ? ଭଲ ଚାଲିଛି। ଆଉ ସବୁ ଠିକ୍ଠାକ୍ ତ? ଆଚ୍ଛା, ଉପରେ ଟିକେ ଦେଖିଲେ କହୁନାହାନ୍ତି। ଆଉ ଏବେ ଆମର ରୁମ୍ରେ ଅଛନ୍ତି ଆମର ଛୋଟ ଭାଇ ଯିଏ ସୁଶାନ୍ତ ସାର୍ଙ୍କ ପୁଅ ହାପି ସାହୁ। ସେ କ'ଣଟା କହୁଛନ୍ତି କି ତାଙ୍କର ବଡ଼ି ଶୁଣିବା। ଆମର ସବୁ ବଡ଼ ଭାଇ, ବଡ଼ କାକା ମାନେ ଆୟୋଜନଟି ପ୍ରସ୍ତୁତ କରିଛନ୍ତି ଏବଂ ଆମକୁ ବହୁତ ଖୁସି ଲାଗୁଛି। ଜୟ ମା। ଆଉ ଟିକେ ଶୁଣିଲ, ଶୁଣ ଶୁଣ ଶୁଣ, ଟିକେ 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 ଟିକେ। ହେଲେ କେତେ କ'ଣ ପ୍ରୋଗ୍ରାମରେ ଖୁସି ଅଛନ୍ତି? ଆଉ ସବୁ ପ୍ରୋଗ୍ରାମ ଖୁସି ଖୁସି। କାଲି ଡ୍ୟାନ୍ସରେ ଖୁସି ଅଛନ୍ତି? କାଲି ଟିକେ ସେ ଖୁସି ହେଇଛୁ, କିନ୍ତୁ ଆମର ଟିକେ ପ୍ରୋସେସନଟା ହେବା ଦରକାର। ଆଚ୍ଛା, ଟିକେ ହେବ କି ଆଉ ଟିକେ ଭଲ ହେଇଥାନ୍ତା? ବହୁତ ହବ। ଆଚ୍ଛା। 99% ହବ। ଆଚ୍ଛା, ଠିକ୍ ଅଛି। ଯାହା ଶୁଣିଲେ, ପ୍ରୋଗ୍ରାମ ବହୁତ କଷ୍ଟରେ ଚାଲିଥିଲା, କିନ୍ତୁ ସବୁ ବାଧାବିଘ୍ନ ପରେ ବି ପ୍ରୋଗ୍ରାମ କମ୍ପ୍ଲିଟ୍ ହେଇଛି। ଏବେ ନେକ୍ସଟ ନେକ୍ସଟ ଏବେ ଆମର ପ୍ରସାଦ ବଣ୍ଟନ ହେବା। ଏବେ ଟିକେ ଯିବା ଆମେ ମା ଲକ୍ଷ୍ମୀଙ୍କ ପାଖକୁ। ଆଉ ଆମର ଯିଏ ପଟେଲ କାକା ଅଛନ୍ତି, ଯିଏ ଆମ ସେକ୍ରେଟାରୀ, ତାଙ୍କର ମୁହଁରୁ ସେ କ'ଣ ଶୁଣିବା। ହେଲା, ଇଏ ହେଲା ଆମର ନରେନ୍ଦ୍ର ଚଷା ସାହିର ମା ଲକ୍ଷ୍ମୀ। ଏବେ ଏଇଠି ପଟେଲ କାକା ବସିଥିଲେ, ବୋଧେ କିଛି କାର୍ଯ୍ୟକ୍ରମ ପଡ଼ିଲା ବୋଧେ, ସିଏ ଘରକୁ ଯାଉଛନ୍ତି। ଇଏ ହେଲା ଆମର ଛୋଟ ଛୋଟ ମେମ୍ବର, ଯିଏ ଆମର ପ୍ରିନ୍ସ ଅଛି, ଆଉ ମୋ ପୁଅ ଏଠି ରିଷି ଅଛି, ଆଉ ଇଏ ରୋହନ ଅଛି, ଆଉ ଇଏ ଆମ ସାହିର ପିଲା। ଆମର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯିଏ ଆମର ପାପୁନ ସାର୍ ଆସିଛନ୍ତି। ଆଉ ସାର୍, କେମିତି ପୂଜା କାର୍ଯ୍ୟକ୍ରମ ଚାଲିଛି? ପୁରା ମସ୍ତ, ବଢିଆ ପୂଜା ହଉଛି। କାଲି ପ୍ରୋଗ୍ରାମ ଠିକ୍ ଠାକ୍ ଥିଲା? ବଢିଆ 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 ପ୍ରୋଗ୍ରାମ ହେଇଥିଲା। କି କିଛି କମି ଥିଲା? ନାଇଁ ନାଇଁ, ସବୁ ବଢିଆ ହେଇଥିଲା, ସବୁ ବଢିଆ। ଠିକ୍ ଠାକ୍ ଥିଲା? ହଁ, ବହୁତ ବଢିଆ ହେଇଥିଲା। ଆଚ୍ଛା, ଆଉ ଶୁଣିଲେ ତ, ଆମର ପାପୁନ ସାର୍ କହିଲା ଠିକ୍ ଠାକ୍ ଥିଲା, ଆଉ ଟିକେ ଚାହିଁଥିଲେ ଭଲ ହେଇଥାନ୍ତା। ଠିକ୍ ଅଛି, ହଉ, ଜୟ ମା ଲକ୍ଷ୍ମୀ।